ମୁଁ ଏକ ଜାଗାରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇଆ ହେଉଛି ବ୍ରହ୍ମପୁର ଟ୍ରେନ୍ ଷ୍ଟେସନଟି। ଆଉ ମୁଁ ଟ୍ରେନ୍ ଷ୍ଟେସନରୁ ବାହାରି ପଡ଼ିଲୁ ଏକ ଜାଗାକୁ। ତ ସେଇ ଜାଗାକୁ କିଏ ମଧ୍ୟ ଆସିଲେ ଟିକେ ଭିଜିଟ୍ କରନ୍ତୁ, ଭଲ ଲାଗିବ। ଆମେ ଯାଉଛୁ ଦେଖିପାରୁଥିବେ। ତାପରେ ପହଞ୍ଚିଗଲୁ ଆମେ ସେଇ ବିଚ୍ରେ। ତ ସେଇ ବିଚ୍ର ସ୍ଥାନରେ ଆମେ ଚାରିକାନି ବୁଲି କଲୁ, ଟିକେ ମଜା ଆସିଲା। ଆଉ ସେଇଠି ଦେଖିପାରୁଥିବେ ମାଛ ପାଛ ଧରା ଧରି କରି କେଉଟମାନେ ଡଙ୍ଗା ରଖିଛନ୍ତି। ତ ଆମେ ମାଛ ଧରିବାରେ ମଧ୍ୟ ସେଇ ପାଖରେ ଗଲୁ, ତ ବୁଲାବୁଲି କଲୁ, ଦେଖିଲୁ। ଆଉ ସମୁଦ୍ର ଢେଉ ସେମିତି ଆସୁଥିଲା, ଆଉ କେଉଟ ମାନେ ଏମିତି ମାଛ ଧରୁଥିଲେ। ମଝି ମଝିରେ ଯାଇ ତାଙ୍କ ଡଙ୍ଗା ମାଧ୍ୟମରେ ଆଉ ଏମିତି ଦୋଳି ସାହାଯ୍ୟରେ ତାଙ୍କେ ମାଛ ମଧ୍ୟ ଧରୁଥିଲେ। ବହୁତ ବଢ଼ିଆ କେମିତି ଧରୁଛନ୍ତି ଦେଖ। ତ ଏମିତି ତାଙ୍କେ ସୋଲରେ ଗୋଟେ ତିଆରି କରି ଡଙ୍ଗା କରିକିରି ତାଙ୍କେ ମଝିରେ ଯାଇକିରି ମାଛ ଧରୁଛନ୍ତି ଜଣେ ଜଣେ। ଆଉ ଆମ ଅଙ୍କଲ୍ ତ ଜଣେ ଏଇଠି ସାଇଡ଼୍ରେ ଧରୁଥିଲେ। ଆଉ ଗୋଟେ ଅଙ୍କଲ୍ ତାଙ୍କେ ଡଙ୍ଗା ମାଧ୍ୟମରେ ସେ ଜାଲ ପକାଉଥିଲେ। ତ ସେଇଠି ଯାଇ ଜାଲ ପକାଇକିରି ତାଙ୍କେ ମାଛ ଧରିଲେ, ସାଇଡ଼୍ରେ ଆଣିକିରି ତାଙ୍କେ ପାଛୁଡ଼ିବାରେ ଲାଗିଲେ। ତ ଗୋଟେ ଗୋଟେ ଖାଡ଼ିକିରି ତାଙ୍କେ ଏକ ଜାଗାରେ ଜମା କରୁଥିଲେ। ତ ଦେଖିକିରି ମଜା ଲାଗିଲା। ଯାହା ଗୁଠା ଗୁଠି ଆସିଲେ ତା ଧରୁଥିଲେ। ଆଉ ଆମେ ଟିକେ ଆଗକୁ ଗଲା ପରେ ଆମେ ଶିଶୁ ଉଦ୍ୟାନ ପାଖରେ ଗୋଟେ ପହଞ୍ଚିଗଲୁ। ସେଇଠି ଦେଖିପାରୁଥିବେ ଗେଟ୍ ନ ଖୋଲା ଥିଲା, ତେଣୁକରି ଆମେ ଟିକେ ରହିଗଲୁ ସେଇ ଜାଗାରେ। ତ ଆଉ ବିଚ୍ ଆଡ଼କୁ ଗଲୁ ଆମେ ଗୋପାଳପୁର ବିଚ୍ ସାମ୍ନାରେ। ଆଉ ଏଇଠି ଦେଖୁଥିବେ ତ ଏମିତି ଢେଉ ଆସୁଥିଲା, ଲୋକ ମଧ୍ୟ ଏମିତି ଭିଡ଼ ନଥିଲେ ସକାଳ ଟାଇମ୍ରେ। ତ ଏମିତି ସୁନସାନରେ ସେଇଠି ଟିକେ ବୁଲାବୁଲି କରିଥିଲୁ। ଗୋପାଳପୁର ବୋଲିକି ସୁନ୍ଦର ଭାବରେ ସେଇଠି ଲେଖା ହେଇଛି। ଆଉ ଆମେ ସମୁଦ୍ର କୂଳ ସାଇଡ଼୍ ବୁଲୁ ବୁଲୁ ଆମକୁ କଙ୍କଡ଼ା ଗୋଟେ ଦେଖାଗଲା। ତାକୁ ଖୋଳିକିରି ଆମେ ଏମିତି ବାହାର କରିଦେଲୁ। ତ ଆମକୁ କେମିତି ଖେଦିଛି ରେ ବାପ କଙ୍କଡ଼ା। ତାପରେ ପୁଣି ଧାଇଁ ଯାଉଥିଲେ। ଆଉ ଗୋଟେ ବିଲରେ ଯାଉଥିଲା। ତ ଦେଖିବେ ଏମିତି କଙ୍କଡ଼ା ମାନେ ପୁରା ସ୍ପିଡ଼ରେ ଥାନ୍ତି। ଏମାନେ ଏଠି ପଶିଗଲେ